আর রাতে সারা ভিতর কামড়ি ধরিব তমକୁ ହଁ ହଁ ସାଙ୍ଗ ଭିଡ଼ିଓ କରିନି ଟିକେ ଛାଡ଼ି ନେଇଛି ଆମର କ'ଣ ମୋ ବାପା ପାଖରେ ମୋ ବାପା ଖାଉଛନ୍ତି ମୋ ବୋଉ ଇଏ ଆମ ଝିଲି ଏ ସାନ ଭାଉଜ ଇଏ ମୋ ବୋଉ ଇଏ ମୋ ବାପା ଆସିଛି ମୋ ବାପାଙ୍କୁ ଦେଖା କରିବାକୁ ଦେଖିବି ଇଏ ମୋ ବାପା ଟୋପି ଅଛି ବୋଲି ଦେଖଉଛି ନଣ୍ଡା ହେଇଛି ବୋଲି ନଣ୍ଡା ହେଇଛି ବୋଲି ଆଉ ସବୁ ବସ ଆଗକୁ ବସ ମୁଁ ତ ଭିଡ଼ିଓ କରୁଛି ତଳ ପଟରେ ଆମ ବନ୍ଧ ପାଇଥାନ୍ତା ଜଳି ଦେଇଥାନ୍ତା କ'ଣ କରିବୁ କାନ ଭିତରେ ଝିଅ ଯାକ ଚକୁଳିକୁ ହାତରେ ଧରି ଲାଗିଲେ ଦୌଡ଼ିଲ ସାଇକେଲ ଆଗ ପଟେ ଯୋଉ ଆଡ଼କୁ ଦୌଡ଼ିଲେ ସେ ପଟେ ଆଗ ପଟକୁ ଗାଳିଲା ପୁରା ହଉଛି 10 ତାରିଖ ଦିନ ଗୋଟେ ହାଣ୍ଡି ମଜା ଅଛି ରୋଷେଇ ଅଛି ତୁ ଯିବୁ ହାଣ୍ଡି ମାଜିବା ପାଇଁ ତୁ ଯୋଡ଼ା जोड़ा पूरा बाइया नंदा अच्छी पूरा पूजा अच्छी बुझे थोड़ा को घर छुआ पड़ी मान सम्मान थी मो दुकान पूजा कौन से बाउंस कर न तो नख बाहरी जाए बुढ़ा नख बाहर देली भाई तो चपलटा नहीं शोई था भगवत डाक शिखाई मो पुओ तू कुछ कह शुण कथा मान गला तुम पीसा पीसा तो बापा के मोड़ा खाते मुझे कहली शुण छोड़ तो बापा के मोड़ा खाते मुझे कहली पचार मो बापा किए बेस मोड़ुले पचार बापा ना किए तुम मोड़ दिया कहगला रुह बापा घुंगुरी बेस मोड़ते ना झुना बेस मोड़ते झुना भाया कहीं करना कह बापा पचार कह आई तो भी कर झुना बुढ़ी आईला कर मोड़ी मोड़ी कह मुझे बेस मोड़ी नहीं बापा मो बापा रोसई कर आसवे राति मो बापा पीटर शोल मारी दे मो बापा गोड़ नुह शीत दिन सफा हम बढ़िया लोक हाँ से झुओ मो बापा प्राय धोती पिंधे ଯିବା ସବୁ ସବୁ ଶୁକୁଲା ଗଛ ପତି ଦେଉଛ ଝିଲି ଦିଏନି କ'ଣ ଗୋଟେ କାଟିବାକୁ
ପେସ୍ତା ଖରା ଦିନକୁ ଗଛ ନାହିଁ ଛାଇ ମିଳୁନି ଦେଖ ଜହ୍ନି ହେଇଛି ବିଲ ଏଇଟା କି ଗଛ ଏଇଟା କାମିନି ବାସନା ହବ ତା ଫୁଲ ବର୍ଷା ହେଲେ ଭେଣ୍ଡି ଚଉକ ଅଛି ସବୁ ଜଳିଆ ହଁ ଟ୍ରାକ୍ଟର ଯାଇ ଗୁଳା ହେଇଯାଇ ଆମର ଭେଣ୍ଡି ତୋଳା ହଉଛି ମୋ ବୋଉ ଆମ ଝିଲି 2 ଜଣ ଭେଣ୍ଡି ତୋଳୁଛନ୍ତି ମୁଁ ଆସିଛି ଭେଣ୍ଡି ନେମି ଆଙ୍କର ନିଆଳା ହାଟରେ ନେଇ ବିକୁଛନ୍ତି ହେଲା ମତେ ନିଆଳ ହାଟରେ ବିକୁଛନ୍ତି ଆଜି ତାଙ୍କର ଯାଇନାହାନ୍ତି ମୁଁ ନେଇଯିମି ଆଉ ମତେ ଦେଇଛନ୍ତି ଆଜି ଆଉ ଚାନ୍ଦଳ ହାଟରେ କିନ୍ତୁ ମିଥୁନାକୁ ମୁଁ ଦେଖିଥିଲି ଚାନ୍ଦଳ ହାଟରେ ଆଙ୍କର ବି ନେଇ ବିକନ୍ତି ବ୍ରହ୍ମଜଷ୍ଟି ନା କଣ ଏ ଗଛଟା ନା ବ୍ରହ୍ମଜଷ୍ଟି ଦେଖ ହଁ ଆଲୋ ମୁଁ ରହିବାକୁ ଜାଗା ନାହିଁ ଏ ପିଜୁଳି ହଉଛି ଇଏ ଗୋଟେ ନୂଆ ପ୍ରକାରର ସଦା ବିହାରୀ ନୁହଁ ନା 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 କଣ ତାର ଗଛ ଦେଇଥା ମୁଁ ଦେଇଦେମି ତାଙ୍କର ଲଗେଇବେ ସବୁ ଆମର ତ ଏଠି ଗୋଟେ ନର୍ସରୀ ଆଉ ନର୍ସରୀ ଦେଖ ପିଜୁଳି ହଉଛି ସବୁ ଖାଉଛନ୍ତି କାହାକୁ ବି ଦଉନାହାନ୍ତି ଏଠି ସବୁ କେତେ ପିଜୁଳି ହଉଛି କେତେ ପିଜୁଳି ଗଛ ଆମର ଦେଖ ସବୁ ଗଛ ଆମ ବାଡିରେ ଅଛି ଆମ ବାଡିରେ ସବୁ ପ୍ରକାରର ଗଛ ଫୁଲ ଗଛ ଫଳ ଗଛ ଏ ତାଙ୍କ ପୁଅ ଇଏ ହଉଛି ତାଙ୍କର ଏକଇର ବିଳ ବିଶିକେଶନ ଛିଣ୍ଡେଇ ଦେମି ହେଲା ଦେଖ ଦେଖ ମୁଖଟା ଦେଖ ଗୋଲ ପତା ଗଳି ହେଇ ଶୋଇ ପଇଲା ଇଏ ଆମ୍ବ ଫଳୁଛି କେବଳ ବେଲ ଗଛଟା ବୋଲ ଆମ୍ବ ଗଛ ବୋଲ ଛୁଆ ହେଲେ ଟିକେ ସେ ଘରକୁ ଯିବେ ତାର ଭାରି ଅସୁବିଧା ଅସି ଯୋଉ ଷ୍ଟ୍ରିଟ୍ ଲାଇଟ୍ ଆଣି ଆଡେ ଲଗେଇଛନ୍ତି ତମର ଲଗେଇଛ ଗୋଟେ କକା ଘର ସାନୁ Smile. Discount.